ସେନାପତି କୁଆଡ଼ା ବୋଧେ ଗଲାନି। ହଉ ଯାଉ, ଏଡ଼ ବଡ଼ ବାଲିଯାତ୍ରାରେ ମୁଁ ଯାଉଛି, ଗୋଟେ କାହାକୁ ଦେଖିକି ନେଇକି ପଳେଇବି ଆଉ। ଇଏ ଆଜିକାଲି ତ ଲୋକ ପାଞ୍ଚ ପାଞ୍ଚ ଟଙ୍କା କ'ଣ ଶହେ ଟଙ୍କା ବାହାରୁଛନ୍ତି। ମୋର ଗୋଟେ ସ୍ତ୍ରୀ ଆଉ ଗୋଟେ ମୁଁ କହୁଥିଲି କ'ଣ କି, ମୁଁ କହିଲି ମୋ ଡାଲି କୁଆଡେ ଗଲା, ମୁଁ ତମକୁ ଖୋଜୁଥିଲି। ଆଉ କାହା ସାଥିରେ ତମେ ପଳେଇବ? ନା ନା ନା, ଆଉ କାହା ସାଙ୍ଗରେ ପଳେଇବି, ମୁଁ କହିଲି ଆଉ ଗୋଟେ କାହାକୁ ସାଙ୍ଗରେ ନେଇକି ତମକୁ ଖୋଜିବାକୁ ଯିବି। ଖୋଜିବାକୁ ଯିବ? ହଁ ହଁ, ସେମିତି ହେଲେ ମୁଁ ଠିଆ ଠିଆରେ ସେ ଯୋଉ ମଥୁରା କାହିଁକି ଚବେଇଲା ଭଳିଆ ତମକୁ ଚବେଇ। ନାଇଁ ନାଇଁ ଡାଲି, ତମେ କଣ ମୋର ଘରଣୀ ମୋ କରଣୀ, ତମେ ଏମିତି ମୋ ମନକୁ କରିଛ ଚୋରଣୀ। ଏଇଠି ଶୁଣିଛ, ମୁଁ ସେ ଘର ଭିତରେ ସବୁ ରେଡି କରୁଥିଲି ବା। କଣ ବା? ଆଜି ମୁଁ ହର୍ଷ୍ଟୋଇକୁ ଯୋଉ ସେଲିବ୍ରିଟି କଥା କହୁଥିଲି କି, ତମେ ଯୋଉ କହୁଥିଲ ଫଟୋ ଉଠେଇବ ବା, ସେଇଥିପାଇଁ ଘରେ ସବୁ ସଜାସଜି କରିକି ଧୋଉଥିଲି, ତାଙ୍କ ପାଇଁ ସବୁ ଚା ଜଳଖିଆ ରେଡି କରୁଥିଲି। ଆଜି କି ଆସିବେ ଜାଣିଛନ୍ତି ନା? କହିବି? ତମେ କହିଲେ ନା ଜମା ରହିପାରିବ। ଆଜି ଆମ ଅର୍ଗସ ଷ୍ଟଲକୁ କହିବି, ଆଜି ଆମ ଅର୍ଗସ ଷ୍ଟଲକୁ କହିବି, ନାଇଁ ମୁଁ ଥାଉ ଲାଜ ଆଜି ଆମ ଅର୍ଗସ ଷ୍ଟଲକୁ କହିବି ମୁଣ୍ଡ ବାଡ଼େଇଦେବି। କାହିଁକି ମୁଣ୍ଡ ବାଡ଼େଇବ? ତମେ ଯଦି ମୁଣ୍ଡ ବାଡ଼େଇବ ମୋ ମୁଣ୍ଡରେ ମୁଁ କାହା ପାଇଁ ସିନ୍ଦୁର ପିନ୍ଧିବି? ଆଜି ଆମ ଅର୍ଗସ ଷ୍ଟଲକୁ ସବ୍ୟ ଭାଇ ଆସୁଛନ୍ତି। ମୋ ନା ସେବ ତାହେଲେ ମୋଠୁ ତ ତମେ ବେଶୀ ଖବର ଜାଣିଛ। ମୁଁ ସବୁବେଳେ ଆଉ ତାଙ୍କ ସହିତ କିଏ ଆସୁଛନ୍ତି କହିବି? ସେ ଯଦି ତମ ଡାଲିଙ୍ଗ ହବ ମୁଁ କଣ ହେବି? ତମେ ହଉ ତ ଭିତିରିଆ, ସେ କିଛି ସମୟ ପାଇଁ ଉପରିଆ। ମାନେ ତମେ ଏମିତି ଉପରେ କେତେ ରଖିଛ? ଦେଖିବାକୁ ଛୁଞ୍ଚି ଭଳିଆ କିନ୍ତୁ କଥା କହୁଛନ୍ତି ଶାଗଳ ଭଳିଆ। ତମେ ଦେଖିବାକୁ ଛୁଞ୍ଚି କିନ୍ତୁ ତମ କାମଟା ପୁରା ଶାବଳ। ନାଇଁ କରୁନି, ତମେ ଯୋଉ 18 ବର୍ଷ ହେଲା ବାହାହେଇକି ମତେ କରୁଛ, ମୁଁ ସେ କୋରା ଦେଖୁଛି ଆଉ କୋରା ବି ଚାଖୁଛି। ଏଇଠି ଶୁଣ, ମୁଁ ଟିକେ ଚାଟା ବସେଇକି ଆସିଥିଲି, ଚାଟା ଦେଖିଲି ସେ ଥମରା ମୋର ମୋର ଫୁଟିଲାଣି କି ନାହିଁ? ବୁଝିଲ, ଗେଷ୍ଟ ଆସିବେ କଣ ପୋଡ଼ା ଚା ପିଇବେ, ସ୍ତ୍ରୀକୁ କିଏ ବୁଝେଇବ କହିଲ? ମୁଁ ତ ବୁଝେଇ ପାରୁନି, ତମର କଣ ବୁଝିବ? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।